जी फाइव ऐप डाउनलोड करें और देखें पूरे एपिसोड बिल्कुल फ्री। से कथा हबनी सेनापति, तमे निश्चय जानिछ पलाशपुर आम राज्यर सीमांत, आउ सेठी जेकोनसी मुहूर्त रे आम उपरे आक्रमण हो पारे। सेनापति न रहिले आमर निरापत्तार दायित्व किए नबो? मणिमल्लिका एकदम ठीक कथा कहिछ, मु महाराणी को समर्थन करुछि। तमे गोटे काम कर, तमे शीघ्र शीघ्र प्रस्तुत हो जाओ, तुमको आम सहित जीवा को हम। जथा आज्ञा महाराज, मु एबे प्रस्तुत हो आसुछि। एथर तुमे निश्चिंत तो मणिमल्लिका, तुम परिकल्पना अनुसारे आमर संपूर्ण राजप्रसाद असुरक्षित ही रहिब, एवं आमर शत्रु गोटिए गोटिए पाद पकई गुप्त कारागार आड़ को आगे तमे बिछेइथिबा फांदरे पाद दब, एवं सेइठी हब तार विनाश। जय महाराज महेंद्रंकर जय। जय महाराज महेंद्रंकर जय। राजबाटीटा एकदम सुनसान, जो माने भी अच्छा से माने बोधे सोई पड़ी छंती, तथापि मते सचेतन रहिबाक पड़िबो। हाँ, सीमांत पाखरे हेले भी एई पलाशपुर अत्यंत शांत ग्राम, କୌଣସି ଦିନ କିଛି ଗଣ୍ଡଗୋଳ ହେଇନି ଏଠାରେ। ତଥାପି ପ୍ରାସାଦର ସବୁ ସୈନ୍ୟ ସାମନ୍ତ ନେଇ ମହାରାଜ ମହାରାଣୀ ଏଠିକୁ ଚାଲି ଆସିଲେ। କାହିଁକି ଏମିତି କଲେ ହଠାତ୍? କ'ଣ ଉଦ୍ଦେଶ୍ୟ ତାଙ୍କର? ଏମିତିକି ଗୁପ୍ତ କାରାଗାରର ପହରାରେ ଯେଉଁ 100 ସୈନ୍ୟ ମୁତୟନ କରିଥିଲେ ମହାରାଜ ନିଜେ, ସେମାନଙ୍କୁ ବି ହଟେଇଦେଲେ। ନିଶ୍ଚୟ କୌଣସି ଉଦ୍ଦେଶ୍ୟ ଅଛି ମହାରାଜ ଆଉ ରାଣୀ ମଣିମଲ୍ଲିକାଙ୍କର। ମୋର ତ ଆଉ ଧୈର୍ଯ୍ୟ ବି ରହୁନି, ହାତ ଗଣତି କେତୋଟି ପରିବାର ପଡ଼ି ରହିଛନ୍ତି ରାଜପ୍ରାସାଦରେ, ଯେଉଁମାନଙ୍କ ଭିତରେ ସେଇ ବୁଢ଼ା ତନ୍ତୀର ପରିବାର ବି ଅଛନ୍ତି। ସେଇ ବୁଢ଼ା ତନ୍ତୀର ଝିଅ ଯଦି ଆଜି ପୁଣି କାରାଗାରରେ ପଶିବାକୁ ଚେଷ୍ଟା କରିବ, ତାହେଲେ ସେ ନିଶ୍ଚୟ ସଫଳ ହେବ। ଏତେବେଳକୁ ନିଶ୍ଚୟ ମୋର ବିଛେଇଥିବା ଫାନ୍ଦରେ ପାଦ ପକେଇଥିବ ମୋ ଶତ୍ରୁ। ରାଣୀ ପଦ୍ମାବତୀ ଉପରେ ଯାହାର ଏତେ ଦରଦ, ସେ ତ ନିଶ୍ଚୟ ଏତେବେଳକୁ ପହଞ୍ଚି ଯାଇଥିବ ଗୁପ୍ତ କାରାଗାରରେ। ମାନସ ଚକ୍ଷୁରେ ସ୍ପଷ୍ଟ ଦେଖିପାରୁଛି, ସାତ ସାତଟା ଭୟାନକ ମଣିଷଖିଆ କୁକୁର
ମୋ ଶତ୍ରୁ ଉପରକୁ ଝାମ୍ପି ପଡ଼ିଛନ୍ତି। ଆଜି ତାକୁ କେହି ବି ରକ୍ଷା କରିପାରିବେନି, କୌଣସି ମତେ ନୁହେଁ, କୌଣସି ମତେ ନୁହେଁ। ମୁକାବିଲା କରିବାକୁ ହବ, ଏମାନଙ୍କୁ ବୁଝେଇବାକୁ ପଡ଼ିବ। ସବୁ ପଶୁପକ୍ଷୀ ଯେତେବେଳେ ମୋ ଭାଷା ବୁଝିପାରନ୍ତି ସେତେବେଳେ ଏମାନେ ବି ବୁଝିପାରିବେ। ମୁଁ ତମମାନଙ୍କର ବନ୍ଧୁ, ବିଶ୍ୱାସ କର, ମୁଁ ପାଇଲ ରାଣୀ ପଦ୍ମାବତୀଙ୍କର ଝିଅ। ମୁଁ ହେଇଥିଲେ ସେମାନଙ୍କୁ ବୁଝେଇ ପାରିଥାନ୍ତି, ସେମାନେ ନିଶ୍ଚୟ ଶୁଣିଥାନ୍ତି ମୋ କଥା। କିନ୍ତୁ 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 କାହାକୁ ବି ତ ଦେଖିପାରୁନି ଆଖପାଖରେ। ରାଘବ ହଉ ବା ଆଉ ଯିଏ କେହି ବି ରକ୍ଷା ନାହିଁ, ଆଜି ତାଙ୍କୁ କେହି ବି ରକ୍ଷା କରିପାରିବେନି। ମୁଁ ବି ତ ଉପାୟ ଶୂନ୍ୟ। ମତେ ତମେମାନେ କାମୁଡ଼ିବ, ମାରିଦବ, କାହିଁକି କ'ଣ କ୍ଷତି କରିଛି ମୁଁ ତମମାନଙ୍କର? ମୁଁ ତମମାନଙ୍କର ବନ୍ଧୁ, ବିଶ୍ୱାସ କର, ମୁଁ ପାଇଲ ରାଣୀ ପଦ୍ମାବତୀଙ୍କର ଝିଅ। ମୁଁ ହେଇଥିଲେ ସେମାନଙ୍କୁ ବୁଝେଇ ପାରିଥାନ୍ତି, ସେମାନେ ନିଶ୍ଚୟ ଶୁଣିଥାନ୍ତି ମୋ କଥା। କିନ୍ତୁ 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 କାହାକୁ ବି ତ ଦେଖିପାରୁନି ଆଖପାଖରେ।
राघव हो बा आउ जे केही भी रक्षा नहीं, आज तांको केही भी रक्षा करी पारिबे। Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।